ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଆମେ ପୁରା ଆଜି ଭାରତବର୍ଷରେ ମନାଉଛୁ। 75 ବର୍ଷ ପରେ ବି ଆଜି ଏଠି ଦଳିତ ସୁରକ୍ଷିତ ନୁହେଁ। ଥାନା ହାଜତରେ ପୋଲିସ ରାତି ଉଠେଇ ଆଣୁଛି ଆଉ ପିଟି ପିଟି ମାରି ଦେଉଛି। ସେ ପରିପ୍ରେକ୍ଷୀରେ ଆମେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଆମେ ଆଜି ମୌନ ଧାରଣାରେ ବସିଛୁ। ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାରର ଆଖି ଦୁଶିଆ ଷ୍ଟେପ୍ ନେଇ ନାହିଁ, ଏଫଆଇଆର୍ ଲଜ୍ କରିନାହିଁ, କେସ୍ ରୁଜୁ କରିନାହିଁ। ଯେଉଁମାନେ ଅଭିଯୁକ୍ତ ପୋଲିସ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ କରିନାହିଁ। ଅପରପକ୍ଷରେ ଯେଉଁମାନେ ସେଦିନ ଗାନ୍ଧୀ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଳାଇଥିଲେ, ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛି। କେସ୍ ବି ରୁଜୁ କରିଛି, ସେଥିରେ ବି ପାତର ଅନ୍ତର କରିଛି। ସେଦିନ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନର ସକ୍ରିୟ ଭୂମିକା ନିଭାଇଥିଲେ, ସେମାନଙ୍କ ବିରୁଦ୍ଧରେ କେସ୍ ହେଇନି। ତାଙ୍କର ନାଁ ନାହିଁ କେସ୍ରେ, କିନ୍ତୁ ଏଫଆଇଆର୍ରେ ତାଙ୍କର ନାଁ ନାହିଁ, କିନ୍ତୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ତାଙ୍କର ନାଁ ଅଛି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ। ଆଜି ବି 75 ବର୍ଷ ପରେ ଯଦି ପୋଲିସ ଶାସକ ଦଳର ଗୁଲାମ ସାଜିବ ବରଗଡ଼ରେ, ଓଡ଼ିଶାରେ, ତାହେଲେ ଶାସନଟା ଚଲିବ କେମିତି କରି? ଦେଖନ୍ତୁ, ଆମେ ତ ଆମର କାମ କରିବୁ, ଆନ୍ଦୋଳନ କରିବୁ ସରକାର ବିରୁଦ୍ଧରେ। ଏ ଲମ୍ବା ଯେଉଁ ସାମ୍ବିଧାନିକ ସଂସ୍ଥା ଯେତେ ବି ଅଛନ୍ତି, ସବୁ ଜାଗାରେ ଆମେ ଗୋବିନ୍ଦର ପରିବାରକୁ ନ୍ୟାୟ ଦିଲାଇବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ମୋତେ ଲାଗୁନାହିଁ, ଆଜି ପର୍ଯ୍ୟନ୍ତ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ ଯେଉଁଟା ଆସିଛି, ଇନକ୍ୱେଷ୍ଟ ରିପୋର୍ଟରେ କହୁଛନ୍ତି ଯେ ମାଡ଼ ହେଇନି ବୋଲିକିରି। ଯଦି ମାଡ଼ ହେଇନାହିଁ, ଯେଉଁ ଦାଗ ଅଛି ତାର ପଛପଟେ, ଯେଉଁ ଦାଗ ଅଛି ତାର ପଛପଟେ ଦାଗ ଅଛି, ପୁରା କଲା ହେଇଯାଇଛି ତାର ପିଛାରେ, ସେଟା ଆସିଲା କେଉଁଠୁ? ଆମେ କାଲି ପରଦିନ ଆମେ ଭେଟିଥିଲୁ ଆପଣଙ୍କର ଆରଡିସିଙ୍କ ଏବଂ ଡିଆଇଜି ସମ୍ବଲପୁର। ଛୁଟିରେ ଥିଲେ, ତାରପରେ ବି ଆମେ ଭେଟିଲୁ। ଡିଆଇଜିଙ୍କର କଥା କଲା ବେଳେ ଇନକ୍ୱେଷ୍ଟ ରିପୋର୍ଟର କଥା ମୁଁ ପଚାରିଲି। ସେ କହିଲେ ଯେ ଇନକ୍ୱେଷ୍ଟ ରିପୋର୍ଟରେ ଏଇଟା ଆସିଛି। ଯେଉଁଟା ଆମ ପାଖରେ ଭିଡ଼ିଓ କ୍ଲିପିଂ ଥିଲା, ଯେଉଁଟା ଇମେଜ୍ ଥିଲା, ସେଟା ମୁଁ ଦେଖେଇଲି। ଯଦି ଇନକ୍ୱେଷ୍ଟ ରିପୋର୍ଟରେ ଯଦି ନାହିଁ, ମାଡ଼ ହେଇନି ବୋଲିକିରି ଆପଣ ଭାବୁଛନ୍ତି, ଇଏଟା କେଉଁଠୁ ଆସିଲା? ଡିଆଇଜି ମଧ୍ୟ ସାଇଲେଣ୍ଟ ରହିଲେ। ଦେଖନ୍ତୁ, ମୁଁ ବିଲକୁଲ ଆଶାବାଦୀ ନୁହେଁ। ଯେଉଁ ପ୍ରକାରରେ, ଯେଉଁ ଗତିରେ ଚାଲିଛି, ଏସ୍ଆର୍ପିସି ଠୁ କୌଣସି ନ୍ୟାୟ ପାଇବ ସେ ପରିବାର, ମୋତେ ଆଶା ଲାଗୁନାହିଁ। ଆମେ ଡିମାଣ୍ଡ କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ପ୍ରକୃତରେ ଯେଉଁ ଦୋଷୀ ସେ ଦଣ୍ଡ ପାଇବ।